ମୁସଲିମ ଝିଅମାନଙ୍କୁ ସମ୍ଭବ କରିବା ସମୟରେ ସେ କ'ଣ କହିଥାନ୍ତି? ତେବେ ଉତ୍ତରଟି ହେଲା ଧୀରେ ଧୀରେ କରିବା ପାଇଁ। ଲିଙ୍ଗର କେଉଁ କ୍ରିମ୍ ଲଗେଇକି ମୋଟି ମହିଳାଙ୍କୁ ସମ୍ଭବ କଲେ ତାଙ୍କ ଯୋନିରୁ ରକ୍ତ ବାହାରିଯାଏ? ତେବେ ଉତ୍ତରଟି ହେଲା ବ୍ୟାଗ୍ରା କ୍ରିମ୍। କ'ଣ ଝିଅମାନଙ୍କର ବୀର୍ଯ୍ୟ ମଧ୍ୟ ସମ୍ଭବ କରିବା ସମୟରେ ଜଲ୍ଦି ବାହାରି ଯାଇଥାଏ? ତେବେ ଉତ୍ତରଟି ହେଲା ହଁ। ମଶାମାନେ କେତେବେଳେ ଶୋଇଥାନ୍ତି, ଦିନରେ ନା ରାତିରେ? ତେବେ ଉତ୍ତରଟି ହେଲା ଦିନରେ। କେଉଁ ପୋଜିସନ୍ ଜନିକୁ ଚାଟିଲେ ଅଧିକ ମଜା ଆସିଥାଏ? ତେବେ ଉତ୍ତରଟି ହେଲା 69 ପୋଜିସନ୍ରେ। କେଉଁ ଜୀବ ନିଜ ଆଖି ବନ୍ଦ କରିକି ମଧ୍ୟ ସବୁ ଦେଖିପାରେ? ତେବେ ଉତ୍ତରଟି ହେଲା ଗୋଲ୍ଡେନ୍ ଫିସ୍। କେଉଁ ବୟସର ମହିଳାମାନଙ୍କ ଜନି ଧଳା ହୋଇଯାଇଥାଏ? ତେବେ ଉତ୍ତରଟି ହେଲା 25 ବର୍ଷର ଝିଅମାନଙ୍କର। କେଉଁ ନାମର ଝିଅମାନେ ପରପୁରୁଷ ସହିତ ସମ୍ଭବ କରିଥାନ୍ତି? ତେବେ ଉତ୍ତରଟି ହେଲା ବି ନାମର। ଛୋଟ ଲିଙ୍ଗ ଥିବା ପୁରୁଷମାନେ କେଉଁ ପୋଜିସନରେ ସମ୍ଭବ କଲେ ମହିଳାମାନେ କାନ୍ଦିବାକୁ ଲାଗିଥାନ୍ତି? ତେବେ ଉତ୍ତରଟି ହେଲା ସୋଫାରେ ଡଗି ଷ୍ଟାଇଲ ପୋଜିସନରେ। କୁଆଁରୀ ଝିଅମାନଙ୍କୁ କେତେ ବଡ଼ ଲିଙ୍ଗ ପସନ୍ଦ ହୋଇଥାଏ? ତେବେ ଉତ୍ତରଟି ହେଲା 6 ଇଞ୍ଚର। କେଉଁ ମହିଳାଙ୍କ ସହିତ ସମ୍ଭବ କଲେ ଆପଣଙ୍କ ଘର ବର୍ବାଦ ହୋଇଯାଇଥାଏ? ତେବେ ଉତ୍ତରଟି ହେଲା ଚରିତ୍ରହୀନ ମହିଳାମାନଙ୍କ ସହିତ। ମହିଳାମାନେ ସମ୍ଭବ କରିସାରିବା ପରେ ଚୁପଚାପ ଶୋଇପଡ଼ନ୍ତି କାହିଁକି? ତେବେ ଉତ୍ତରଟି ହେଲା ସନ୍ତୁଷ୍ଟ ହୋଇଯିବା କାରଣରୁ। ସମ୍ଭବ କରିବା ସମୟରେ କ'ଣ କରିଦେଲେ ମହିଳାମାନଙ୍କ ଜନି ପୁରୁଷର ଲିଙ୍ଗ ଭଳି ଠିଆ ହୋଇଯାଇଥାଏ? ତେବେ ଉତ୍ତରଟି ହେଲା ତାଙ୍କ ଜନିକୁ ଚାଟିଲେ। ଚାରେ କ'ଣ ମିଶାଇକି ପିଇଲେ ଲିଙ୍ଗ 7 ଇଞ୍ଚ ଲମ୍ବା, ମୋଟା, ବଡ଼, ସିଧା ଏବଂ ଟାଇଟ୍ ହୋଇଯାଇଥାଏ? ତେବେ ଉତ୍ତରଟି ହେଲା HIV ଡ୍ରପ୍‌କୁ ମିଶାଇକି ପିଇଲେ। ସମ୍ଭବ କରିବା ସମୟରେ ମହିଳାମାନଙ୍କ କେଉଁ ଅଙ୍ଗକୁ ଚୁଷିଲେ ଆପଣ ଲକ୍ଷପତି ହୋଇଯିବେ? ତେବେ ଉତ୍ତରଟି ହେଲା ତାଙ୍କ ନାଭିକୁ ବାରମ୍ବାର ଚାଟିଲେ। କେଉଁ ଝିଅମାନଙ୍କ ଜନି ସବୁବେଳେ ଢିଲା ରହିଥାଏ? ତେବେ ଉତ୍ତରଟି ହେଲା ଯିଏ ଅଲଗା ଅଲଗା ପୁରୁଷଙ୍କ ସହିତ ସମ୍ଭବ କରିଥାଏ। ଅଜଣା ଝିଅମାନଙ୍କ ସହିତ କିପରି କଥା ହେଲେ ସେ ସମ୍ଭବ କରିବା ପାଇଁ ନିଜେ କପଡ଼ା ଖୋଲିଦିଅନ୍ତି? ତେବେ ଉତ୍ତରଟି ହେଲା ତାଙ୍କର ପ୍ରଶଂସା କଲେ। ଯେଉଁ ମହିଳାମାନେ ପରପୁରୁଷ ସହିତ ସମ୍ଭବ କରିଥାନ୍ତି ତାଙ୍କ ଜନିରୁ କିପରି ଶବ୍ଦ ବାହାରିଥାଏ? ତେବେ ଉତ୍ତରଟି ହେଲା ପଟ ପଟ। ବିବାହିତା ମହିଳାମାନଙ୍କୁ ରାତିରେ କେଉଁ ସମୟରେ ସମ୍ଭବ କରିବା ଠିକ୍ ଅଟେ? ତେବେ ଉତ୍ତରଟି ହେଲା ଶୋଇବା ପୂର୍ବରୁ। ସମ୍ଭବ କରିବା ସମୟରେ ମୁସଲିମ ଝିଅମାନଙ୍କ ଜନିକୁ ଚାଟିଲେ କେଉଁ ରୋଗ ଭଲ ହୋଇଯାଇଥାଏ? ତେବେ ଉତ୍ତରଟି ହେଲା ଧାତୁ ରୋଗ। କିଛି ପୁରୁଷଙ୍କ ବୀର୍ଯ୍ୟ ଜନିରେ ଲିଙ୍ଗ ପୂରାଇବା କ୍ଷଣି ବାହାରି ଯାଇଥାଏ। କ'ଣ କଲେ ପୁରା 2 ଘଣ୍ଟା ପର୍ଯ୍ୟନ୍ତ ସମ୍ଭବ କରିପାରିବେ? ତେବେ ଉତ୍ତରଟି ହେଲା କ୍ଷୀର ସହିତ ଖଜୁରୀ ମିଶାଇକି ଖାଇଲେ ଏବଂ ଧୀରେ ଧୀରେ କରିବା ଉଚିତ। ଯେଉଁ ମହିଳା ଅଲଗା ଅଲଗା ପୁରୁଷଙ୍କ ସହିତ ସମ୍ଭବ କରିଥାନ୍ତି ତାଙ୍କୁ କିପରି ଚିହ୍ନିବେ? ତେବେ ଉତ୍ତରଟି ହେଲା ତାଙ୍କ ଶରୀରକୁ ଦେଖି। ସମ୍ଭବ କରିବା ସମୟରେ ମହିଳାମାନଙ୍କ ଦୁଧ ପିଇଲେ କେଉଁ ରୋଗ ମୂଳରୁ ଭଲ ହୋଇଯାଇଥାଏ? ତେବେ ଉତ୍ତରଟି ହେଲା ସ୍ୱପ୍ନ ଦୋଷ। କେଉଁ ବୟସର ଝିଅମାନେ ବୀର୍ଯ୍ୟକୁ ମୁହଁରେ ପକାଇବାକୁ ପସନ୍ଦ କରିଥାନ୍ତି?
तेबे उत्तरटी है 30 वर्षर झील मैंने रही रही करें महिला मान को मजा आसी न था कहीं तेब उत्तरटी है झटका न लगे कारण घंटा घंटा कर स्तंभ करने लिंगर केवं तेल लगे उचित तेब उत्तरटी है जापानी तेल मोटी झील मान दूध किपर हो तेब उत्तरटी है ढिला होता है संभव करने पूर्व के दुईट पत्र खाइले बीज गाढ़ होता है तेब उत्तरटी है निम पत्र कुआरी झील मैंने बिना कंडम संभव कर सर कौन चिंता करते तेब उत्तरटी है गर्भवती नापाई संभव कर भकिला महिला मान किपर चिन्हे तेब उत्तरटी है चरित्र को देखिकी महिला केवंग को चिपिले संभव करने समय रे लिंग को मुहर नहीं था तेब उत्तरटी है दुध को चिपिले क्यों बयस झील मैंने नकली लिंग जनी रे पूरे बीज बाहर कर तेब उत्तरटी है 20 वर्ष झील मैंने सका सका के पशुर क्षीर पीले लिंग लंबा एवं मोटा होता है तेब उत्तरटी है पोटर क्षीर के समय रे महिला मैंने संभव करने अधिक उत्तेजित था तेब उत्तरटी है पीरियड 10 दिन पर महिला मैंने संभव करने समय रे निज जोनि कौन करने को पसंद करे उत्तरटी है लिंग को जोनि रगड़ी था गर्भवती समय रे झील मैंने संभव करते ना कहीं तेब उत्तरटी है अधिक ज्वलन एवं कष्ट कारण किस करें महिला मान जोनि ओदा हो जाए कि तेब उत्तरटी है हाँ के पोजिशन संभव कले महिला मान सिल फाटी जाए तेब उत्तरटी है अंटा को ठेकी के महिला मैंने ठिया ठिया संभव करने को बहुत पसंद करते तेब उत्तरटी है चौड़ा जनी महिला मैंने डगी स्टाइल पोजिशन राम ना क्षण जो डरी जाती कहीं तेब उत्तरटी है अधिक जंत्रणा होगा कारण संभोग करने समय महिला मान जोनि कौन करदे पा प्रथम बाहरी जाए तेब उत्तरटी है आंगुले पुरे की हलैले क्यों झील मैंने प्रतिदिन संभव करने को पसंद करते तेब उत्तरटी है अधिक संभव करार इच्छा रखुवा झील मैंने महिला मैंने निज पछपटे कलखेर लगे लिंग को पूरे था कहीं तेब उत्तरटी है अधिक मजा नापी महिला मान नाभी से क्यों तर ढाड़ीदे से के पुरुष सहित संभव करदे तेब उत्तरटी है अश्वगंधा तेल अधिक संभव कर महिला मान के दुईट अंग कला पड़ जाए तेब उत्तरटी है दुधर मुंडी एवं तल अठ।